ନୟାଗଡ଼ କୃଷି ଜିଲ୍ଲା ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ନୟାଗଡ଼ ଆନୁକୂଲ୍ୟରେ କୃଷକ କର୍ମଶାଳା ଅନୁଷ୍ଠିତ ହୋଇସାରିଛି। ଏହି ଅବସରରେ ନୟାଗଡ଼ ବ୍ଲକ ଅଧ୍ୟକ୍ଷ ଶ୍ରୀମତୀ ଗୋଲାପ ଦଳ ବେହେରା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଆନୁଷ୍ଠାନିକ ଭାବେ ଦୀପ ପ୍ରଜ୍ୱଳନ କରିବା ସହିତ କୃଷକ କର୍ମଶାଳାକୁ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥିମାନଙ୍କ ମଧ୍ୟରେ ଗୋଷ୍ଠୀପାଣି ଚିକିତ୍ସା ଅଧିକାରୀ ଶ୍ରୀ ପ୍ରତାପ ଚନ୍ଦ୍ର ପ୍ରଧାନ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ବିଜୟ କୁମାର ପ୍ରଧାନ, ଅଗ୍ରଣୀ ଜିଲ୍ଲା ବ୍ୟାଙ୍କ ଅଧିକାରୀ ଶଶିଶେଖର ପଟ୍ଟନାୟକ, ନିର୍ବାହ ଯନ୍ତ୍ରୀ କୃଷି ନୟାଗଡ଼ ଶ୍ରୀ ମହିତୋଷ ଗିରି, ଉପ ଉଦ୍ୟାନ କୃଷି ନିର୍ଦ୍ଦେଶକ ନୟାଗଡ଼ ମୁରଲୀଧର ବେହେରା, ଜିଲ୍ଲା ମତ୍ସ୍ୟ ଅଧିକାରୀ ନୟାଗଡ଼ ଶ୍ରୀମତୀ ଅପର୍ଣ୍ଣା ପ୍ରିୟଦର୍ଶନୀ ପାତ୍ର ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କ କୃଷି ଉଦ୍ୟୋଗ ଯୋଜନାରେ ଉପସ୍ଥିତ ଥିବା ଚାଷୀମାନଙ୍କୁ ସଚେତନ କରିଥିଲେ ଏବଂ ଚାଷୀମାନଙ୍କର ଉନ୍ନତି ଉପଲକ୍ଷେ କିପରି ଉନ୍ନତି ହୋଇପାରିବ ଚାଷୀମାନଙ୍କୁ ଅବଗତ କରାଇଥିଲେ। ଏଥିରେ ପ୍ରାୟ 100 ଚାଷୀ ଯୋଗ ଦେଇଥିଲେ। ଉପସ୍ଥିତ ଥିବା ଚାଷୀ ଅଧିକାରୀଙ୍କ ଠାରୁ ବିଭିନ୍ନ ଉଦ୍ୟୋଗ ବିଷୟରେ ସଚେତନ ହୋଇଥିଲେ। ପରିଶେଷରେ କୃଷି ଅଧିକାରୀଙ୍କ ତରଫରୁ ଧନ୍ୟବାଦ ଅର୍ପଣ କରାଯାଇଥିଲା। ନୟାଗଡ଼ ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ବିଜୟ ପାଲଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।